Friends, welcome to my YouTube channel Mantu Behera. ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ସୁନ୍ଦର ଭିଡ଼ିଓଟା, ଆପଣ ପୁରାପୁରି ଦେଖନ୍ତୁ। ମୁଁ କେଉଁ ଦଳର ନେଇକି କଥା କହୁନାହିଁ। ଆପଣମାନେ ଓଡ଼ିଶାର ଆଳୁର ସମସ୍ୟା ବହୁତ ଟିଭିରେ ଦେଖିଛି ବା ସ୍ମାର୍ଟଫୋନ୍ରେ ଦେଖିଛି, ନ୍ୟୁଜ୍ ଓ ଟିଭି ବା କନ୍ୟ ନ୍ୟୁଜ୍। ଆଳୁର ସମାଜ ଦେଖନ୍ତୁ, ଆଳୁ ଓଡ଼ିଶାର ନାହିଁ। ଓଡ଼ିଶାବାସୀମାନଙ୍କୁ ମୋର ପ୍ରଶ୍ନ ଯେ ଓଡ଼ିଶାର କୃଷକ ନାହିଁ। ଆଜି ୱେଷ୍ଟ ବେଙ୍ଗଲର ଭଲ ସମ୍ପର୍କ ଅଛି ବୋଲିକି ସେ ଆଳୁ ଦେଉଛି, ବେଳେବେଳେ ମନା ବି କରିଦେଉଛି। ୟୁପିରେ ବି ଭଲ ସମ୍ପର୍କ ଅଛି ବୋଲିକି ଆଳୁ ଦେଉଛି। କାହିଁକି ଓଡ଼ିଶାର କୃଷକ ନାହିଁ? ଓଡ଼ିଶାର ବହୁତ ପରିମାଣର କୋଇଲା ଖଣି ଅଛି, କୋଇଲା ଅଛି, ସୁନା ବି ଅଛି, ହୀରା ଅଛି, ବହୁତ ମୂଲ୍ୟବାନ ସମ୍ପତ୍ତି ଅଛି। ବେକାରୀ ଯୁବକ ବହୁତ ସଂଖ୍ୟାରେ ଅଛନ୍ତି, ବହୁତ ସଂଖ୍ୟାର କୃଷକ ଅଛନ୍ତି, ହେଲେ ଆଳୁ ଏଠି ନାହିଁ। ଓଡ଼ିଶାର ଆଳୁ ସଟ୍। ଆଜି ବି ସରକାରକୁ ଅନୁରୋଧ କରୁଛି, ମାନ୍ୟବର ମୋହନ ଚରଣ ମାଝୀ, ଓଡ଼ିଶାର କୃଷକମାନଙ୍କୁ ଉନ୍ନତି କରନ୍ତୁ। ଓଡ଼ିଶାର ଖରାଦିନେ କୃଷକମାନେ ପାଣି ପାଇଁ ଚାଷ କରିପାରୁନାହିଁ। ଆଉ ଯେଉଁ କୌଣସି କୃଷକ ଚାଷ କରୁଛନ୍ତି, ସେମାନେ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ସେଥିପାଇଁ ଆଜି ଓଡ଼ିଶାର ର ଆଳୁ ସମସ୍ୟା ଦେଖାଯାଉଛି। ଆଉ କିଛି ଦିନ ପରେ ବିଭିନ୍ନ ପ୍ରକାର ସମସ୍ୟା ଆସିଯାଇପାରେ। ମୁଁ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଅନୁରୋଧ କରୁଛି, ପ୍ରତି ଜିଲ୍ଲାରେ ଶୀତଳକରଣ ଭଣ୍ଡାର ଆପଣ ତିଆରି କରନ୍ତୁ ଆଉ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଫ୍ୟାକ୍ଟ୍ରି ତିଆରି କରନ୍ତୁ। ମାନେ ଓଡ଼ିଶାର ଯୁବକ ଯୁବତୀ ବାହାରେ ଯାଇକି ଦାଦନ ଖଟୁଛନ୍ତି ଓ ବାହାରେ ଯାଇ ମୃତ୍ୟୁବରଣ କରୁଛନ୍ତି। ପ୍ଲିଜ୍, ଅନୁରୋଧ କରୁଛି ଏତିକି, ଆପଣମାନେ ଚେଷ୍ଟା କରନ୍ତୁ। ଏଇ ଓଡ଼ିଶାର ଲୋକଙ୍କ ପାଇଁ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ଓଡ଼ିଶାର ଲୋକଙ୍କ ପାଇଁ କିଛି ଡେଭଲପମେଣ୍ଟ କରନ୍ତୁ। କୃଷକ ଫାଷ୍ଟ ହେଉଛି, କୃଷକ ପାଇଁ କିଛି ଡେଭଲପମେଣ୍ଟ କରନ୍ତୁ। ସେକେଣ୍ଡ ହେଉଛି, ଓଡ଼ିଶାର ଯୁବକ ଓ ଯୁବତୀ ପାଇଁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କମ୍ପାନୀ କରନ୍ତୁ, ଯେକୌଣସି କମ୍ପାନୀ କରନ୍ତୁ। ଓଡ଼ିଶାର ଏଇଟି ଦୁଇଟି ମହତ୍ଵ କାର୍ଯ୍ୟ କରନ୍ତୁ। ଆଗାମୀ ଦିନରେ ଆଳୁ ପରି ଆଉ କିଛି ସମସ୍ୟା ଯେମିତି ନ ଆସିବ, ସର୍ବେ ପ୍ରଥମେ କୃଷକ ପାଇଁ ଡେଭଲପମେଣ୍ଟ କରନ୍ତୁ। ସେଇ କୃଷକ ଓଡ଼ିଶାକୁ ବା ଓଡ଼ିଶାରୁ ଭାରତକୁ ବଞ୍ଚୁଛି। ଆପଣମାନେ ତ ବା ଓଡ଼ିଶାବାସୀମାନେ ସମସ୍ତେ ଜାଣିଥିବେ, ଗୋଟେ ସ୍ମାର୍ଟ ଫୋନ୍ ନହେଲେ ଚଳିବ, ଖାଦ୍ୟ ନହେଲେ ଲୋକ ମରିଯିବ। ଖାଦ୍ୟ, ଜଳ ବା ବାସଗୃହ ନହେଲେ ଲୋକ ମରିଯିବ। ମେନ୍ ହେଉଛି ଖାଦ୍ୟ। ଆପଣମାନେ ଏଇ 2-3 ଦିନ ବା 4 ଦିନ ଭିତରେ ଆଳୁର ସମସ୍ୟା ଥିଲା ବୋଲିକି ଆଳୁର 80 ଟଙ୍କା ଆଳୁ କେଜି ହେଇଥିଲା। ସାଧାରଣତଃ ଲୋକମାନଙ୍କ ପାଇଁ ବହୁତ କଷ୍ଟକର ହେଇ ପଡ଼ୁଥିଲା, ଧନୀ ଲୋକଙ୍କ ପାଇଁ ନୁହେଁ। ଆଜି ମାନେ କୃଷକମାନଙ୍କୁ ଭାଇ ଡେଭଲପମେଣ୍ଟ କରନ୍ତୁ। ଓଡ଼ିଶାବାସୀକୁ ଅନୁରୋଧ ଆପଣଙ୍କ ପାଖରେ, ମୋହନ ଚରଣ ମାଝୀଙ୍କ ପାଖରେ, ଆପଣମାନେ କୃଷକମାନଙ୍କୁ ଡେଭଲପମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।